ମୁଡଲ୍ରେ କ୍ୱିଜ୍ ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲ୍କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ରେ ଆମେ ଶିଖିବା ମୁଡଲ୍ରେ କିପରି ଗୋଟିଏ କ୍ୱିଜ୍ ତିଆରି କରିବା ଏବଂ କ୍ୱିଜ୍ରେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନଗୁଡ଼ିକୁ ବ୍ୟବହାର କରିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ଼ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ ଓଏସ୍ 16.04, ଜାମ୍ 5.6.30 ମାଧ୍ୟମରେ ପ୍ରାପ୍ତ ଆପାଚେ, ମାରିଆ ଡିବି ଓ ପିଏଚ୍ପି, ମୁଡଲ୍ 3.3 ଓ ଫାୟାରଫକ୍ସ ୱେବ୍ ବ୍ରାଉଜର। ଆପଣ ନିଜ ପସନ୍ଦର ଯେକୌଣସି ୱେବ୍ ବ୍ରାଉଜର ବ୍ୟବହାର କରିପାରିବେ। ହେଲେ ଡିସପ୍ଲେ ଅସ୍ଥିରତା କାରଣରୁ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ବ୍ୟବହାର କରନ୍ତୁ ନାହିଁ। ଏହି ଟ୍ୟୁଟୋରିଆଲ୍ରେ ଆପଣଙ୍କ ସାଇଟ୍ ଆଡମିନିଷ୍ଟ୍ରେଟର୍ ଆପଣଙ୍କୁ ଜଣେ ଟିଚର୍ ଭାବେ ପଞ୍ଜୀକୃତ କରିଛନ୍ତି ଏବଂ ଆପଣଙ୍କୁ ଅତି କମ୍ରେ ଗୋଟିଏ କୋର୍ସ ଆସାଇନ୍ କରାଯାଇଥିବା ଗ୍ରହଣ କରାଯାଇଛି। ଏହା ମଧ୍ୟ ଗ୍ରହଣ କରାଯାଉଛି ଯେ ଆପଣ ନିଜ କୋର୍ସ ପାଇଁ କୋଶ୍ଚିନ୍ ବ୍ୟାଙ୍କରେ କିଛି ପ୍ରଶ୍ନ ଯୋଡ଼ିଛନ୍ତି। ଯଦି ନାହିଁ, ତେବେ ଦୟାକରି ଏହି ୱେବ୍ସାଇଟ୍ରେ ଥିବା ଉପଯୁକ୍ତ ମୁଡଲ୍ ଟ୍ୟୁଟୋରିଆଲ୍ଗୁଡ଼ିକୁ ରେଫର୍ କରନ୍ତୁ। ବ୍ରାଉଜର୍କୁ ଫେରିଆସନ୍ତୁ ଏବଂ ନିଜ ମୁଡଲ୍ ସାଇଟ୍ରେ ଲଗ୍ଇନ୍ କରନ୍ତୁ। ବାମ ନେଭିଗେସନ୍ ମେନୁରେ ଥିବା କାଲକୁଲସ୍ କୋର୍ସରେ କ୍ଲିକ୍ କରନ୍ତୁ। ଉପର ଡାହାଣପଟେ ଥିବା ଗିୟର୍ ଆଇକନ୍ ଏବଂ ପରେ ଟର୍ନ ଏଡିଟିଂ ଅନ୍ରେ କ୍ଲିକ୍ କରନ୍ତୁ। ବେସିକ୍ କାଲକୁଲସ୍ ବିଭାଗର ନିମ୍ନ ଡାହାଣପଟେ ଥିବା ଆଡ୍ ଆନ୍ ଆକ୍ଟିଭିଟି ଅର୍ ରିସୋର୍ସ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଆକ୍ଟିଭିଟି ଚୁଜର୍ରେ କ୍ୱିଜ୍ ଚୟନ କରନ୍ତୁ। ଆକ୍ଟିଭିଟି ଚୁଜର୍ର ନିମ୍ନ ଭାଗରେ ଥିବା ଆଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ନେମ୍ ଫିଲ୍ଡରେ କ୍ୱିଜ୍ 1-ଇଭଲ୍ୟୁଟ୍ସ ଆଣ୍ଡ ଇନ୍ଭଲ୍ୟୁଟ୍ସ ଟାଇପ୍ କରନ୍ତୁ। ତାପରେ ଡେସ୍କ୍ରିପ୍ସନ୍ ଫିଲ୍ଡରେ ପ୍ରଦର୍ଶିତ ଟେକ୍ସଟ ଟାଇପ୍ କରନ୍ତୁ। ଡିସପ୍ଲେ ଡେସ୍କ୍ରିପ୍ସନ୍ ଅନ୍ କୋର୍ସ ପେଜ୍ ପାଇଁ ଥିବା ଚେକ୍ବକ୍ସକୁ ଚେକ୍ କରନ୍ତୁ। ଏହାପରେ ଟାଇମିଂ ବିଭାଗକୁ ପ୍ରସାରିତ କରନ୍ତୁ ଏବଂ ଓପନ୍ ଦ କ୍ୱିଜ୍, କ୍ଲୋଜ୍ ଦ କ୍ୱିଜ୍ ଓ ଟାଇମ୍ ଲିମିଟ୍ର ଚେକ୍ବକ୍ସଗୁଡ଼ିକୁ ଏନାବଲ୍ କରନ୍ତୁ। ପ୍ରଦତ୍ତ ତାରିଖ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଏହାଦ୍ୱାରା କ୍ୱିଜ୍ ଖୋଲିବ ଓ ବନ୍ଦ ହେବ। ନିଜର ଆବଶ୍ୟକତା ଅନୁସାରେ ତାରିଖ ଓ ସମୟକୁ ସେଟ୍ କରନ୍ତୁ। ମୁଁ ସେଗୁଡ଼ିକୁ ଏଠାରେ ପ୍ରଦର୍ଶିତ ହୋଇଥିବା ଭଳି ସେଟ୍ କରିଛି। ତାପରେ ମୁଁ ସମୟ ସୀମାକୁ 10 ମିନିଟ୍ସରେ ସେଟ୍ କରିବି। ହ୍ୱେନ୍ ଟାଇମ୍ ଏକ୍ସପାୟର୍ସ ଫିଲ୍ଡର 3ଟି ବିକଳ୍ପ ଅଛି। ଆପଣଙ୍କର କ୍ୱିଜ୍ ପାଇଁ ଯାହା ଉପଯୁକ୍ତ ତାହା ଚୟନ କରନ୍ତୁ। ଓପନ୍ ଆଟେମ୍ପ୍ଟସ୍ ଆର୍ ସବ୍ମିଟେଡ୍ ଅଟୋମେଟିକାଲି ଚୟନ କରନ୍ତୁ। ଛାତ୍ର ଜଣକ ଦାଖଲ କରିବାରେ ଅସଫଳ ହେଲେ ମଧ୍ୟ କ୍ୱିଜ୍ ସ୍ୱଚାଳିତ ଭାବେ 10 ମିନିଟ୍ସରେ ଦାଖଲ ହୋଇଯିବ। ବର୍ତ୍ତମାନ ଗ୍ରେଡ୍ ବିଭାଗକୁ ପ୍ରସାରିତ କରନ୍ତୁ। ଗ୍ରେଡ୍ ଟୁ ପାସ୍ ଫିଲ୍ଡରେ ପାସିଂ ଗ୍ରେଡ୍ ପାଇଁ 2 ଟାଇପ୍ କରନ୍ତୁ। ଏହାର ଅର୍ଥ ହେଉଛି ଯେ କ୍ୱିଜ୍ରେ ପାସ୍ ହେବା ପାଇଁ ଛାତ୍ର ଜଣକୁ ଅତିକମ୍ରେ 2 ମାର୍କ ରଖିବା ଆବଶ୍ୟକ। ଆଟେମ୍ପ୍ଟସ୍ ଆଲାଉଡ୍ ଫିଲ୍ଡ ପାଇଁ 1 ଚୟନ କରନ୍ତୁ। ଯଦି ଗୋଟିଏ ବଡ଼ ସଂଖ୍ୟା ଚୟନ କରାଯାଏ, ତେବେ ଛାତ୍ର ଜଣକ ସମାନ କ୍ୱିଜ୍କୁ ସେତେଥର ଆଟେମ୍ପ୍ଟ କରିବା ପାଇଁ ସକ୍ଷମ ହେବେ। ଧ୍ୟାନ ଦିଅନ୍ତୁ ଯେ ଗ୍ରେଡିଂ ମେଥଡ୍ ଡ୍ରପ୍ଡାଉନ୍କୁ ଡିସେବଲ୍ କରାଯାଇଛି। 1ରୁ ଅଧିକ ଆଟେମ୍ପ୍ଟ ପାଇଁ ଅନୁମତି ଥିଲେ ହିଁ ଏହାକୁ ସକ୍ଷମ କରାଯାଇଥାଏ। ଏହାପରେ ଶିକ୍ଷକ ଗ୍ରେଡ୍ ପାଇଁ ଆଟେମ୍ପ୍ଟକୁ ଚୟନ କରନ୍ତି। ବର୍ତ୍ତମାନ ଲେଆଉଟ୍ ବିଭାଗକୁ ଚୟନ କରନ୍ତୁ। ଏଠାରେ କ୍ୱିଜ୍ର ଲେଆଉଟ୍କୁ ନିର୍ଦ୍ଦିଷ୍ଟ କରିବା ପାଇଁ ବିକଳ୍ପଗୁଡ଼ିକ ଅଛି। ଡିଫଲ୍ଟ ଭାବେ ନ୍ୟୁ ପେଜ୍ ଫିଲ୍ଡର ଡ୍ରପ୍ଡାଉନ୍ରେ ବିକଳ୍ପ ଏଭ୍ରି କ୍ୱେଶ୍ଚିନ୍କୁ ଚୟନ କରାଯାଇଛି। ସମସ୍ତ ବିକଳ୍ପଗୁଡ଼ିକୁ ଦେଖିବା ପାଇଁ ନ୍ୟୁ ପେଜ୍ ଫିଲ୍ଡ ଡ୍ରପ୍ଡାଉନ୍ରେ କ୍ଲିକ୍ କରନ୍ତୁ। ବିକଳ୍ପ ଏଭ୍ରି 2 କ୍ୱେଶ୍ଚିନ୍ସକୁ ଚୟନ କରନ୍ତୁ। ଆପଣ ନିଜ ପସନ୍ଦର ଯେକୌଣସି ବିକଳ୍ପକୁ ଚୟନ କରିପାରିବେ। ତାପରେ କ୍ୱେଶ୍ଚିନ୍ ବିହେଭିୟର୍ ବିଭାଗକୁ ପ୍ରସାରିତ କରନ୍ତୁ। ସଫଲ୍ ୱିଦିନ୍ କ୍ୱେଶ୍ଚିନ୍ସ ଡ୍ରପ୍ଡାଉନ୍ ପାଇଁ ୟେସ୍ ଚୟନ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକ ପ୍ରଶ୍ନ ପାଇଁ ବିକଳ୍ପଗୁଡ଼ିକ ସଫଲ ହୋଇଯିବ। ତେଣୁ ପ୍ରତ୍ୟେକ ଛାତ୍ର ସେମାନଙ୍କ କ୍ୱିଜ୍ରେ ପ୍ରଶ୍ନ ଏବଂ ବିକଳ୍ପଗୁଡ଼ିକ ବିଭିନ୍ନ ପ୍ରକାରରେ ଆରେଞ୍ଜ ହୋଇଥିବା ଦେଖିବାକୁ ପାଇବେ। ନ୍ୟୁ କ୍ୱେଶ୍ଚିନ୍ସ ବିହେଭ୍ ଡ୍ରପ୍ଡାଉନ୍ ପାଇଁ ହେଲ୍ପ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ପଢ଼ନ୍ତୁ। ବର୍ତ୍ତମାନ ବିକଳ୍ପ ଡିଫଲ୍ଟ ଫିଡ୍ବ୍ୟାକ୍କୁ ଚୟନ କରନ୍ତୁ। ତେଣୁ ଛାତ୍ରମାନେ ସେମାନଙ୍କର ଆଟେମ୍ପ୍ଟ ଦାଖଲ ହେଲା ପରେ ହିଁ ଫିଡ୍ବ୍ୟାକ୍ ଦେଖିପାରିବେ।
ତାପରେ ଓଭରଅଲ୍ ଫିଡ୍ବ୍ୟାକ୍ ବିଭାଗକୁ ପ୍ରସାରିତ କରିବା ପାଇଁ ଏହା ଉପରେ କ୍ଲିକ୍ କରନ୍ତୁ। କୁଇଜ୍ ଦାଖଲ ଓ ଅଟୋ ଗ୍ରେଡେଡ୍ ହେବା ପରେ ଛାତ୍ରଙ୍କୁ ଓଭରଅଲ୍ ଫିଡ୍ବ୍ୟାକ୍ ଟେକ୍ସଟ ଭାବେ ପ୍ରଦର୍ଶିତ ହେବ। ଛାତ୍ରମାନେ ପାଇଥିବା ଗ୍ରେଡ୍ ଉପରେ ନିର୍ଭର କରି ଶିକ୍ଷକମାନେ ସେମାନଙ୍କୁ ବିଭିନ୍ନ ପ୍ରକାରର ଫିଡ୍ବ୍ୟାକ୍ ଦେଇପାରିବେ। ଗ୍ରେଡ୍ ବାଉଣ୍ଡ୍ରି 100% ପାଇଁ ଫିଡ୍ବ୍ୟାକ୍ ଭାବେ ଏକ୍ସେଲେଣ୍ଟ ପରଫର୍ମାନ୍ସ ଟାଇପ୍ କରନ୍ତୁ। ଯେଉଁ ଛାତ୍ରମାନଙ୍କର ଗ୍ରେଡ୍ 50% ଓ 100% ମଧ୍ୟରେ ରହିବ ସେମାନେ ଏକ୍ସେଲେଣ୍ଟ ପରଫର୍ମାନ୍ସ ମେସେଜକୁ ଦେଖିପାରିବେ ଏବଂ ଗ୍ରେଡ୍ ବାଉଣ୍ଡରୀ 50% ପାଇଁ ୟୁ ନିଡ୍ ଟୁ ୱାର୍କ ହାର୍ଡର୍ ଭାବେ ଫିଡ୍ବ୍ୟାକ୍ ପ୍ରାପ୍ତ ହେବ। ଯେଉଁ ଛାତ୍ରମାନେ 0% ଓ 49.99% ମଧ୍ୟରେ ସ୍କୋର କରିଥିବେ ସେମାନେ ୟୁ ନିଡ୍ ଟୁ ୱାର୍କ ହାର୍ଡର୍ ଦେଖିବାକୁ ପାଇବେ। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଆକ୍ଟିଭିଟି କମ୍ପ୍ଲିସନ୍ ବିଭାଗରେ କ୍ଲିକ୍ କରନ୍ତୁ। କମ୍ପ୍ଲିସନ୍ ଟ୍ରାକିଂ ଫିଲ୍ଡ ପାଇଁ ଡ୍ରପ୍ଡାଉନ୍ରେ କ୍ଲିକ୍ କରନ୍ତୁ। ବିକଳ୍ପ ଶୋ ଆକ୍ଟିଭିଟି ଆଜ୍ କମ୍ପ୍ଲିଟ୍ ହ୍ୱେନ୍ କଣ୍ଡିସନ୍ସ ଆର୍ ମେଟ୍କୁ ଚୟନ କରନ୍ତୁ। ରିକ୍ୱାୟାର୍ ଗ୍ରେଡ୍ ଓ ରିକ୍ୱାୟାର୍ ପାସିଂ ଗ୍ରେଡ୍ ପାଇଁ ଥିବା ଚେକ୍ବକ୍ସଗୁଡ଼ିକୁ ଚେକ୍ କରନ୍ତୁ। ଶେଷରେ ପେଜ୍ର ନିମ୍ନ ଭାଗରେ ଥିବା ସେଭ୍ ଆଣ୍ଡ ଡିସ୍ପ୍ଲେ ବଟନ୍ରେ କ୍ଲିକ୍ କରନ୍ତୁ। ଆମେ ପ୍ରଦାନ କରିଥିବା କୁଇଜ୍ର ଟାଇଟଲ୍ ସହିତ ଗୋଟିଏ ନୂଆ ପେଜ୍ରେ ଅଛେ। ପୂର୍ବେ ପ୍ରଦାନ କରାଯାଇଥିବା ସମ୍ପୂର୍ଣ୍ଣ ବିବରଣୀ ଏଠାରେ ପ୍ରଦର୍ଶିତ ହେଉଛି ବୋଲି ପଢ଼ି ଯାଞ୍ଚ କରନ୍ତୁ। ନୋ କ୍ୱେଶ୍ଚିନ୍ସ ହାଭ୍ ବିନ୍ ଆଡେଡ୍ ୟେଟ୍ ମେସେଜ୍ ଏଠାରେ ସ୍ପଷ୍ଟ ରୂପେ ପ୍ରଦର୍ଶିତ ହେଉଥିବା ଆପଣ ଦେଖିପାରିବେ। କୁଇଜ୍ରେ ପ୍ରଶ୍ନ ଯୋଡ଼ିବା ପାଇଁ ଏଡିଟ୍ କୁଇଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଉପର ଡାହାଣ ପଟେ ମ୍ୟାକ୍ସିମମ୍ ଗ୍ରେଡ୍ ପାଇଁ 4 ଟାଇପ୍ କରନ୍ତୁ। କୁଇଜ୍ ବିଭାଗର ବାମପଟେ ଥିବା ପେନ୍ସିଲ୍ ଆଇକନ୍ ଏହି କୁଇଜ୍ର ହେଡିଂକୁ ଏଡିଟ୍ କରିବାରେ ସାହାଯ୍ୟ କରିବ। ଯେତେବେଳେ ଗୋଟିଏ କୁଇଜ୍ର ଅନେକ ବିଭାଗ ରହିଥିବ ସେତେବେଳେ ଏହା ଦରକାରୀ ହୋଇଥାଏ। ସେକ୍ସନ୍ 1 ଲେଖିବା ସହିତ ଏଣ୍ଟର୍ ଦାବନ୍ତୁ। ତାପରେ ଡାହାଣ କଡ଼ରେ ଥିବା ସଫଲ ଚେକ୍ବକ୍ସକୁ ଚେକ୍ କରନ୍ତୁ। ଯେତେଥର କୁଇଜ୍କୁ ଆଟେମ୍ପ୍ଟ କରିବେ ସେତେଥର ପ୍ରଶ୍ନଗୁଡ଼ିକ ସଫଲ ହେବା ଏହାଦ୍ୱାରା ସୁନିଶ୍ଚିତ ହୋଇଥାଏ। ସଫଲ ଚେକ୍ବକ୍ସର ନିମ୍ନରେ ଥିବା ଆଡ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଏଠାରେ 3ଟି ବିକଳ୍ପ ଅଛି। ଏ ନ୍ୟୁ କ୍ୱେଶ୍ଚିନ୍, ଫ୍ରମ୍ କ୍ୱେଶ୍ଚିନ୍ ବ୍ୟାଙ୍କ୍, ଏ ରାଣ୍ଡମ୍ କ୍ୱେଶ୍ଚିନ୍। ପ୍ରସ୍ତାବିତ ନାମ ଅନୁଯାୟୀ ଗୋଟିଏ ନୂଆ ପ୍ରଶ୍ନକୁ ଯୋଡ଼ିବାରେ ଏ ନ୍ୟୁ କ୍ୱେଶ୍ଚିନ୍ ଲିଙ୍କ୍ ସାହାଯ୍ୟ କରିଥାଏ, ତେଣୁ ମୁଁ ଏହି ବିକଳ୍ପକୁ ଚୟନ କରିବି ନାହିଁ। ଫ୍ରମ୍ କ୍ୱେଶ୍ଚିନ୍ ବ୍ୟାଙ୍କ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଗୋଟିଏ ପପ୍ଅପ୍ ୱିଣ୍ଡୋ ଖୋଲିଯିବ। ଯେତେବେଳେ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରଶ୍ନଗୁଡ଼ିକର ଗୋଟିଏ ସେଟ୍ ବ୍ୟବହାର କରାଯିବ ସେତେବେଳେ ଏହି ବିକଳ୍ପର ବ୍ୟବହାର ହେବ। ଚୟନିତ କ୍ୟାଟାଗୋରି ସେହି କୋର୍ସ ପାଇଁ ଡିଫଲ୍ଟ କ୍ୟାଟାଗୋରି ହେବ। ଅଲସୋ ଶୋ କ୍ୱେଶ୍ଚିନ୍ସ ଫ୍ରମ୍ ସବ୍ କ୍ୟାଟାଗୋରିଜ୍ ବିକଳ୍ପ ଡିଫଲ୍ଟ ଭାବେ ଚୟନ ହୋଇଛି। ପୂର୍ବବର୍ତ୍ତୀ କୁଇଜେସ୍ରେ ବ୍ୟବହାର ହୋଇଥିବା ପ୍ରଶ୍ନଗୁଡ଼ିକ ଅଲସୋ ଶୋ ଓଲ୍ଡ କ୍ୱେଶ୍ଚିନ୍ସ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ମୁଁ ବର୍ତ୍ତମାନ କରୁଥିବା ଭଳି ଆପଣ ଯୋଡ଼ିବାକୁ ଚାହୁଁଥିବା ପ୍ରଶ୍ନଗୁଡ଼ିକୁ ଚୟନ କରିପାରିବେ ଏବଂ ତାପରେ ନିମ୍ନରେ ଥିବା ଆଡ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ଟୁ ଦ କୁଇଜ୍ ବଟନ୍ରେ କ୍ଲିକ୍ କରନ୍ତୁ। ହେଲେ ମୁଁ ତାହା କରିବି ନାହିଁ। ଉପର ଡାହାଣ ପଟେ ଥିବା ଏକ୍ସ ଆଇକନ୍ରେ କ୍ଲିକ୍ କରି ଏହି ୱିଣ୍ଡୋକୁ ବନ୍ଦ କରିଦେବି। ପୁନର୍ବାର ସଫଲର ନିମ୍ନରେ ଥିବା ଆଡ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଏ ରାଣ୍ଡମ୍ କ୍ୱେଶ୍ଚିନ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଆଉ ଗୋଟିଏ ପପ୍ଅପ୍ ୱିଣ୍ଡୋ ଖୋଲିଯିବ। ଏହି ବିକଳ୍ପ ଦ୍ୱାରା ପ୍ରତ୍ୟେକ ଛାତ୍ର ପ୍ରଶ୍ନଗୁଡ଼ିକର ଗୋଟିଏ ଭିନ୍ନ ସେଟ୍ ଦେଖିବାକୁ ପାଇବେ। ଏହାଦ୍ୱାରା କୁଇଜ୍ରେ ଭାଗ ନେବା ସମୟରେ ପରସ୍ପର ମଧ୍ୟରେ ଆଲୋଚନା କରିବା କଷ୍ଟସାଧ୍ୟ ହେବ। ରାଣ୍ଡମ୍ କ୍ୱେଶ୍ଚିନ୍ ଫ୍ରମ୍ ଆନ୍ ଏକ୍ଜିଷ୍ଟିଂ କ୍ୟାଟାଗୋରି ଅଧୀନରେ କ୍ୟାଟାଗୋରି ଭାବେ ଇଭୋଲ୍ୟୁଟ୍ସକୁ ଚୟନ କରନ୍ତୁ। ନମ୍ବର ଅଫ୍ ରାଣ୍ଡମ୍ କ୍ୱେଶ୍ଚିନ୍ସରେ 2 ଚୟନ କରନ୍ତୁ। ତାପରେ ଏହି ଡ୍ରପ୍ଡାଉନ୍ର ନିମ୍ନରେ ଥିବା ଆଡ୍ ରାଣ୍ଡମ୍ କ୍ୱେଶ୍ଚିନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଇଭୋଲ୍ୟୁଟ୍ସ କ୍ୟାଟାଗୋରିରୁ 2ଟି ରାଣ୍ଡମ୍ ପ୍ରଶ୍ନ ଏହି କୁଇଜ୍ରେ ଯୋଡ଼ି ହୋଇଯାଇଛି। ପୁନର୍ବାର ନିମ୍ନ ଡାହାଣ ପଟେ ଥିବା ଆଡ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଏ ରାଣ୍ଡମ୍ କ୍ୱେଶ୍ଚିନ୍ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ୟାଟାଗୋରି ପାଇଁ ଇନ୍ଭଲ୍ୟୁଟ୍ସ ଏବଂ ନମ୍ବର ଅଫ୍ ରାଣ୍ଡମ୍ କ୍ୱେଶ୍ଚିନ୍ସ ପାଇଁ 2 ଚୟନ କରନ୍ତୁ। ତାପରେ ଆଡ୍ ରାଣ୍ଡମ୍ କ୍ୱେଶ୍ଚିନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହି କୁଇଜ୍ରେ ଆଉ 2ଟି ପ୍ରଶ୍ନ ଯୋଡ଼ି ହୋଇଯାଇଛି ଯାହା ଇନ୍ଭଲ୍ୟୁଟ୍ସରୁ ଆସିଛି।
ଧ୍ୟାନ ଦିଅନ୍ତୁ ଯେ ସ୍ୱଚାଳିତ ଭାବେ କୁଇଜ୍ ଦୁଇଟି ପେଜ୍ରେ ବିଭକ୍ତ ହୋଇଯାଇଛି। ଏହାର କାରଣ ହେଉଛି ଯେ ଆମେ ପୂର୍ବରୁ କୁଇଜ୍ ସେଟିଂସରେ ଏହି ବିକଳ୍ପ ପ୍ରଦାନ କରିଥିଲେ। ପୂରା ଡାହାଣ ପଟେ ଥିବା ଦ୍ୱିତୀୟ ପ୍ରଶ୍ନର ନିମ୍ନରେ ଥିବା ଆଡ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଏ ନ୍ୟୁ ସେକ୍ସନ୍ ହେଡିଂ ଲିଙ୍କରେ କ୍ଲିକ୍ କରନ୍ତୁ। ହେଡିଂର ନାମକୁ ଏଡିଟ୍ କରିବା ପାଇଁ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ସେକ୍ସନ୍ ଟୁ ଟାଇପ୍ କରିବା ସହିତ ଏଣ୍ଟର ଦାବନ୍ତୁ। କୁଇଜ୍କୁ ସେଭ୍ କରିବା ପାଇଁ ଉପର ଡାହାଣ ପଟେ ଥିବା ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। କୁଇଜ୍ର ପ୍ରତ୍ୟେକ ପ୍ରଶ୍ନର ଡାହାଣ କଡ଼ରେ ଦୁଇଟି ଆଇକନ୍ ଅଛି, ପ୍ରିଭ୍ୟୁ କ୍ୱେଶ୍ଚିନ୍ ଓ ଡିଲିଟ୍। ଏଗୁଡ଼ିକର ନାମ ହିଁ ସେମାନଙ୍କର କାମକୁ ସୂଚାଇଥାଏ। ଡିଲିଟ୍ କ୍ୱେଶ୍ଚିନ୍ ଦ୍ୱାରା ଏହି ପ୍ରଶ୍ନ କୁଇଜ୍ରୁ ଡିଲିଟ୍ ହୋଇଯିବ, କିନ୍ତୁ ପ୍ରଶ୍ନଟି କ୍ୱେଶ୍ଚିନ୍ ବ୍ୟାଙ୍କରେ ରହିଥିବ। ବ୍ରେଡ୍ କ୍ରମ୍ସରେ ଥିବା କୁଇଜ୍ର ନାମ ଉପରେ କ୍ଲିକ୍ କରନ୍ତୁ। ଡାହାଣ କଡ଼ରେ ଥିବା ଗିୟର୍ ମେନୁରେ ପ୍ରିଭ୍ୟୁ କୁଇଜ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଗୋଟିଏ କନଫର୍ମେସନ୍ ୱିଣ୍ଡୋ ଖୋଲିଯିବ। ଏହାଦ୍ୱାରା ଛାତ୍ରମାନଙ୍କୁ କୁଇଜ୍ ଆରମ୍ଭ ହୋଇଯାଇଛି ବୋଲି ସୂଚନା ମିଳିବ ଏବଂ ସେମାନେ ଷ୍ଟାର୍ଟ କିମ୍ବା କ୍ୟାନସଲ୍ ବିକଳ୍ପକୁ ଚୟନ କରିପାରିବେ। ଷ୍ଟାର୍ଟ ଆଟେମ୍ପ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ର ଡାହାଣ ପଟେ କୁଇଜ୍ ନେଭିଗେସନ୍ ବ୍ଲକ୍ ଅଛି। ଏହା ଟାଇମର୍ ସହିତ ପ୍ରଶ୍ନଗୁଡ଼ିକୁ ବିଭାଗ ଅନୁସାରେ ପ୍ରଦର୍ଶନ କରିବ। ଏହି ଫିଲ୍ଡରୁ ପ୍ରଶ୍ନକୁ ସିଧାସଳଖ ଏଡିଟ୍ କରିବା ପାଇଁ ମଧ୍ୟ ଏଠାରେ ଗୋଟିଏ ବିକଳ୍ପ ଅଛି। ନେଭିଗେସନ୍ ବ୍ଲକ୍ରେ ଥିବା ଫିନିଶ୍ ଆଟେମ୍ପ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଶ୍ନର ନାମ ପରେ ପ୍ରତ୍ୟେକ ପ୍ରଶ୍ନର ଷ୍ଟେଟସ୍ ପ୍ରଦର୍ଶିତ ହେଉଛି। ପେଜ୍ର ନିମ୍ନ ଭାଗରେ ଥିବା ସବ୍‌ମିଟ୍ ଅଲ୍ ଆଣ୍ଡ୍ ଫିନିଶ୍ ବଟନ୍ରେ କ୍ଲିକ୍ କରନ୍ତୁ। କନଫର୍ମେସନ୍ ପପ୍ଅପ୍ରେ ପୁନର୍ବାର ସବ୍‌ମିଟ୍ ଅଲ୍ ଆଣ୍ଡ୍ ଫିନିଶ୍ ବଟନ୍ରେ କ୍ଲିକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଗ୍ରେଡ୍, ଓଭରଅଲ୍ ଫିଡ୍‌ବ୍ୟାକ୍ ଓ ପ୍ରଶ୍ନ ସମ୍ବଳିତ ଫିଡ୍‌ବ୍ୟାକ୍ ଏଠାରେ ପ୍ରଦର୍ଶିତ ହେଉଛି। ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଫିନିଶ୍ ରିଭ୍ୟୁ ଲିଙ୍କ୍‌ରେ କ୍ଲିକ୍ କରନ୍ତୁ। କୁଇଜ୍ ସମରୀ ପେଜ୍‌କୁ ଫେରିଆସନ୍ତୁ। ପେଜ୍‌ର ଉପର ଡାହାଣ ପଟେ ଥିବା ଗିୟର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଡିଟ୍ କୁଇଜ୍ ଲିଙ୍କ୍‌ରେ କ୍ଲିକ୍ କରନ୍ତୁ। ଆପଣ କୁଇଜ୍‌ରେ ପ୍ରଶ୍ନକୁ ଯୋଡ଼ିପାରିବେ କିମ୍ବା କାଢ଼ିଦେଇପାରିବେ। ହେଲେ ଯେକୌଣସି ଛାତ୍ରଙ୍କ ଦ୍ୱାରା କୁଇଜ୍ ଆଟେମ୍ପ୍ଟ କରାଯିବା ପୂର୍ବରୁ ହିଁ ଏହା କରାଯାଇପାରିବ। କୁଇଜ୍‌କୁ କେବଳ ଜଣେ ଛାତ୍ର ଆଟେମ୍ପ୍ଟ କରିଥିଲେ ମଧ୍ୟ କୁଇଜ୍‌ଟି ଲକ୍ ହୋଇଯିବ, ହେଲେ ଆବଶ୍ୟକତା ଅନୁସାରେ ପ୍ରଶ୍ନଗୁଡ଼ିକୁ ଏଡିଟ୍ କିମ୍ବା ଯୋଡ଼ାଯାଇପାରିବ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଯାଇଛେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ କିପରି ମୁଡଲ୍‌ରେ ଗୋଟିଏ କୁଇଜ୍ ତିଆରି କରିବା, କୁଇଜ୍‌ରେ କ୍ୱେଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନଗୁଡ଼ିକୁ ବ୍ୟବହାର କରିବା। ଏଠାରେ ଆପଣଙ୍କ ପାଇଁ ଗୋଟିଏ ଛୋଟ ଆସାଇନମେଣ୍ଟ ଅଛି। ଇଭଲ୍ୟୁଟ୍ସ ପାଇଁ ଗୋଟିଏ ନୂଆ କୁଇଜ୍‌କୁ ଯୋଡ଼ନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଏହି ଟ୍ୟୁଟୋରିଆଲର ଆସାଇନମେଣ୍ଟ ଲିଙ୍କ୍‌କୁ ଦେଖନ୍ତୁ। ନିମ୍ନ ଲିଙ୍କ୍‌ରେ ଥିବା ଭିଡିଓ ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରିଥାଏ। ଦୟାକରି ଏହାକୁ ଡାଉନଲୋଡ୍ କରି ଦେଖନ୍ତୁ। ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଟିମ୍ କର୍ମଶାଳାମାନ ଚଲାନ୍ତି ଏବଂ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି ଆମକୁ ଲେଖନ୍ତୁ। ଦୟାକରି ଏହି ଫୋରମରେ ନିଜର ସମୟବଦ୍ଧ ପ୍ରଶ୍ନ ପୋଷ୍ଟ କରନ୍ତୁ। ସ୍ପୋକନ୍ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏନ୍ଏମ୍ଇ ଆଇସିଟି ଦ୍ୱାରା ଅନୁଦାନ ପ୍ରାପ୍ତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍‌ରେ ଉପଲବ୍ଧ। ଆଇଆଇଟି ବମ୍ବେ ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।